ଆୟୋଜନ ମାନେ ଗୋଟେ ଏଇଟା ଗୋଟେ ଐତିହାସିକ କ'ଣ ଓଡ଼ିଶାବାସୀଙ୍କ ପାଇଁ, ଯେତେବେଳେ ସାରା ଓଡ଼ିଶାର 34ଟି ସ୍ଥାନରେ ଏକ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ମୋତେ ଯେତେବେଳେ ଏଇ ଯେଉଁ ହରେକୃଷ୍ଣ ମହତା ଫାଉଣ୍ଡେସନର ଯିଏ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି ଭକ୍ତୃହରି ମହତା ମହୋଦୟ ମୋତେ କଣ୍ଟାକ୍ଟ ଯୋଗାଯୋଗ କଲେ, ଜିଲ୍ଲାର ଯେତେବେଳେ ବଡ଼ ସଂସ୍ଥାର ତାର ସମ୍ପାଦକ ହିସାବରେ ମୋତେ ଦାୟିତ୍ୱ ଦେଲେ ଯେ ଆପଣ ଏଇଟା ବ୍ୟବସ୍ଥା କରନ୍ତୁ, କେମିତି ସୁବ୍ୟବସ୍ଥା କରନ୍ତୁ ଯେମିତି ବାରିପଦାବାସୀ ଦେଖିପାରିବେ। ତ କୋଭିଡ୍ କଟକଣା ଭିତରେ ବର୍ତ୍ତମାନ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଭାବରେ ବଢ଼ି ଚାଲିଛନ୍ତି କରୋନା ସଂଖ୍ୟା, ତାକୁ ଆଖି ଆଗରେ ରଖିକରି ଆମେ ଚେଷ୍ଟା କରୁଛୁ ଯେ ଆମର ଯେଉଁମାନେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଅଛନ୍ତି ଜିଲ୍ଲାର, ସେମାନେ ଯେମିତି ଅତି କମରେ ଉପସ୍ଥିତ ହୋଇପାରିବେ ଆଉ ଦେଖିପାରିବେ। ଏବଂ ଏଇ ଯେଉଁ ଗୋଟେ ଓଡ଼ିଶା ଇତିହାସ କହିଲେ ଯେଉଁଟା ହରକୃଷ୍ଣ ମହତାଙ୍କର ଗୋଟେ ଯେଉଁ ବହି ଅଛି, ଯେଉଁ ବହି ହେଉଛି ଗୋଟେ ଆମର ଗୋଟେ ବହୁ ସମୃଦ୍ଧ ମାନେ ଗ୍ରନ୍ଥ, ତାର ହିନ୍ଦୀ ଅନୁବାଦ ହେଉଛି ମାନେ ଆମ ପାଇଁ ଗର୍ବ କଥା। ତେଣୁ ସେହି ହିସାବରେ ଆମେ ଏଇଟାକୁ ଆୟୋଜନ କରିଛୁ। ଆଜିର ଯେଉଁ ଶୁଭ ମୁହୂର୍ତ୍ତ, ଯେଉଁ ଉନ୍ମୋଚନ ଉତ୍ସବ ରହିଛି, ପୁସ୍ତକ ଉନ୍ମୋଚନ ଓଡ଼ିଶା ଇତିହାସ, ଯାହାକି ଇଂରାଜୀରେ ଥିଲା, ଓଡ଼ିଆରେ ଥିଲା, ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ସେହି ପୁସ୍ତକ, ସେ ମହାନ ପୁସ୍ତକ ଓଡ଼ିଶାରେ ଓଡ଼ିଆରେ ସୀମିତ ଥିଲା, କିନ୍ତୁ ଆଜିର ଯେଉଁ ଉନ୍ମୋଚନ ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଯେଉଁ ଉନ୍ମୋଚନ ସଭା ଏବେ ଅଳ୍ପ ସମୟ ପରେ ଅନୁଷ୍ଠିତ ହେବ, ଏଥିରେ ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଉନ୍ମୋଚନ ଉତ୍ସବ ଚାଲିଅଛି। ଏବଂ ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ହିନ୍ଦୀ ଅନୁବାଦ ହେଉଛି, ଏଥିରେ ପାଠକୀୟ ଶ୍ରଦ୍ଧା ପାଠକୀୟ ରୁଚି ବୃଦ୍ଧି ପାଇବ, ଏବଂ ଯାହାଦ୍ୱାରା କି ଯେପରି ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, ତେଣୁ ହିନ୍ଦୀରେ ଅନୁବାଦ ହେଲେ ଓଡ଼ିଶାର ପ୍ରକୃତ ଇତିହାସର ତଥ୍ୟ କ'ଣ, ତା'ର ଗୂଢ଼ ରହସ୍ୟ କ'ଣ, ଏବଂ ମହାନ ଇତିହାସର ପରମ୍ପରା କ'ଣ, ତା ବିଷୟରେ ସାରା ଭାରତବର୍ଷ ତଥା ଭାରତର ବାହାରେ ଥିବା ସମସ୍ତ ଦେଶର ଲୋକମାନେ ଏହି ହିନ୍ଦୀ ଭାଷାକୁ ଯେଉଁମାନେ ଅନୁକରଣ କରୁଛନ୍ତି ବା ହିନ୍ଦୀ ଭାଷାଭାଷୀର ଲୋକମାନେ ସମସ୍ତେ ବୁଝିପାରିବେ, ସମସ୍ତେ ପଢ଼ିପାରିବେ, ଏବଂ ପାଠକୀୟ ଆଦୃତ ଲାଭ ହେବ, ପାଠକୀୟ ରୁଚି ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଏହି ଉନ୍ମୋଚନ ଦ୍ୱାରା ଆଜି ଯେଉଁ ପ୍ରଧାନମନ୍ତ୍ରୀ ଏହାକୁ ଉନ୍ମୋଚନ କରୁଛନ୍ତି, ଏହି ଶୁଭ ମୁହୂର୍ତ୍ତରେ ପୁସ୍ତକ ସମସ୍ତଙ୍କର ଆଶା ରହିବ ଯେ କିପରି ଆମେ ସେ ପୁସ୍ତକଟେ ପାଇବୁ। କାରଣ ଯେତେବେଳେ ଓଡ଼ିଆରେ ଅନୁବାଦ ଥିଲା, ସେଥିରେ ବହୁତ ଲୋକ ଚାହିଁ ମଧ୍ୟ ତାକୁ ବୁଝିପାରୁନଥିଲେ, ଅନୁବାଦ କରିପାରୁନଥିଲେ ବା ପଢ଼ିପାରୁନଥିଲେ। ତେଣୁ ଯେତେବେଳେ ହିନ୍ଦୀରେ ତାହା ହେଲା, ରାଷ୍ଟ୍ରଭାଷାରେ ଏହା ଉନ୍ମୋଚିତ ହେଉଛି, ଏହା ନିହାତି ପାଠକୀୟ ଆଦର ଲାଭ କରିବ ଏବଂ ସମସ୍ତେ ଏହାକୁ ନେଇ ଅତି ଆଦରର ସହିତ ପଢ଼ିପାରିବେ, ଲାଇବ୍ରେରୀମାନଙ୍କ ରହିପାରିବ ଏବଂ ସମସ୍ତ ବର୍ଗର ସମସ୍ତ ବୟସର ଲୋକମାନେ ଏହାର ଲାଭ ଉଠାଇ ପାରିବେ, ଏଥିରେ ସନ୍ଦେହ ନାହିଁ।